କଡ଼କଡ଼ିଆ ଶୀତକୁ ଗରମା ଗରମ ମାଛ ବେସର କେମିତି ହୁଅନ୍ତା ମ? ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ଚାହା ପିଇ ଦେଇକି ପଳେଇ ଆସିଥିଲି ମାଛ ଭାଜିବା ପାଇଁ। ତ ମାଛରେ ଲୁଣ ହଳଦୀ ପକାଇ ଟିକେ ଭଲ ଭାବରେ ଗୋଳେଇ ଦେଇ କଡ଼େଇରେ ତେଲ ଦେଇ ମୁଁ ଲାଗି ପଡ଼ିଥିଲି ମାଛ ଭାଜିବା ପାଇଁ। ଆଉ ମୋତେ ପ୍ରବଳ ଶୀତ ଲାଗୁଥିଲା, ସେଇଥିପାଇଁ ମୁଁ କନ୍ଥା ଘୋଡ଼ିଏ ମାଛ ଭାଜୁଥିଲି। ତ ତାପରେ ମାଛ ହେଇଗଲା ପରେ ସେଇ କଡ଼େଇରେ ଟିକେ ତେଲ ଦେଇ ଆଳୁ ଭାଜି ନେଇଥିଲି, କାରଣ ସିଝା ଆଳୁ ମୋତେ ଜମା ବି ଭଲ ଲାଗେନି। ତ ପୁଣି ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ପିଆଜ ଭାଜି ନେଇଥିଲି। ପିଆଜ ହେଇଗଲା ପରେ ପ୍ରଥମରୁ ମୁଁ ଅଦା ରସୁଣ ସୋରିଷ ଆଉ ଜିରାର ପେଷ୍ଟ ରଖିଥିଲି ତାକୁ ପକାଇଦେଲି। ତାପରେ ସେଟା ଟିକେ ମସଲା ହେଇଗଲା ପରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ଏକା ସହିତ ପକାଇ ଦେଇ ସେଥିରେ ଟିକେ ପାଣି ଦେଇ ଆମ୍ବୁଲ ଦେଇଦେଇଥିଲି। ତା ସହିତ ମୁଁ ବିଲାତି ମଧ୍ୟ ଦେଇଦେଇଥିଲି, କାରଣ ତିନିଟା ଜିନିଷ ଏକାଥରେ ହେଇଯିବ, ଗୋଟେ ଗଳିରେ ଦୁଇଟା ଶିକାର, ସେଇଭଳିଆ ଜିନିଷ। ତ ମସଲା ହେଇଗଲା ପରେ ମସଲାର ପ୍ରଥମରୁ ଆଳୁ ଭାଜିକି ରଖିଥିଲି ତାକୁ ପକାଇ ଦେଇଥିଲି। ତ ଆଳୁକୁ ଭଲ ଭାବରେ କଷିଲା ପରେ ସେଥିରେ ଟିକେ ପାଣି ଦେଇଦେଇଥିଲି। ପାଣି ଫୁଟିବା ଆରମ୍ଭ କରିବାରୁ ମୁଁ ତାକୁ ଯେଉଁ ମାଛ ଭାଜିକି ରଖିଥିଲି ତାକୁ ପକାଇ ଦେଇଥିଲି। ଆଉ ଆମର ଝୋଳ ଖାଆନ୍ତି, ଆମର ଶୁଖିଲା ଜମା ବି ଖାଆନ୍ତିନି, କାରଣ ଆମେ ଭାତରେ ଖାଇଥାନ୍ତେ। ତ ମାଛକୁ ଝୋଳରେ ଭଲ ଭାବରେ ବୁଡ଼େଇ ବୁଡ଼େଇ ରେଡ଼ି ହେଇଗଲା ମୋ ମାଛ ବେସର। ମୁଁ ଚାଲିଲି ଖାଇବା ପାଇଁ।